ଘର ପାଟିକି ଯିବା ପାଇଁ ଆଜି ନୂଆ ଲୁକ୍ ଲିପି କେମିତି ଲାଗୁଛି? ଗର୍ଜିୟସ୍, ସୋ ନାଇସ୍। ଗୁନୁ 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 ବହୁତ ଏନ୍ଜୟ କରୁଛୁ, କେମିତି ଲାଗୁଛି ଜାଗା ପ୍ଲେସ୍ଟା? Hi guys, Lucky Mom came today and gave me a prize. Do you want to see the gift? Let's see it. 21 seconds. The bolt can be there. ଦେଖି ଦେ ସେପଟଟା just look again the same thing and let me see what is ଏଇଟା ବଢିଆ ହେଇଛି ଆଉ। ଇଏ ସେତେବେଳେ ଛୋଟ ମୁହଁ ଥିଲା। ଆଜ୍ଞା, ଫାଷ୍ଟ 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 ହଁ, ଏଇଟା ଗୁନୁ ବର୍ଥଡେରେ କେଉଁଥିରେ ଦେଖିଥିଲି ଇଲୁ ମାଲ ମୋ ଦନ୍ତୁ। ଏ ମୋ ପୁଅ ବି କେଉଁଠି କମ୍ ନାହିଁ, ତୋ ମା ବି କେଉଁଥିରେ କମ୍ ନାହିଁ, ନା ପୁଅ ବି କେଉଁଥିରେ କମ୍ ନାହିଁ। ସେଦିନ ଗୁନୁ ଗୋଟେ ଦେଖିଥିଲି, ଇଏ ଚଷମା ପିନ୍ଧି ମୁହଁଟା ବଢିଆ ଲାଗୁଛି। ଯୋଉ ଭଲ ଜିନିଷଟା ଦେଇଛି, କେମିତି ଛିଡ଼ା ହେଇଛି ଦେଖୁନାହାନ୍ତି ନଣ୍ଡା ମୁଣ୍ଡ ଭଲ କରୁଛି, ଲୁଚେଇ ଦେଉଛୁ। ଏଇଟା ହୋଲି ରେ ଭଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଗୁଛି ଆଉ ଏଇଟା କ'ଣ ଏଇଟା କେତେ ସୁନ୍ଦର ଫଟୋ ଅଛି ରେ। ସୋ ତାକୁ ରିଙ୍କି ବାଛି ବାଛିକା ଦେଇଛି, ସେ କରିଛି ଆଉ। କେମିତି ବସିଛି ଦେଖୁନାହାନ୍ତି, ଆମେ ଯୋଉ ସମୁଦ୍ର କୂଳ ଯାଇଥିଲା ଗାଡି ଫାଡି ସେ ସବୁ ଲିଙ୍କନ ପାଖରେ ଏମିତିରେ ବେଶୀ ରଖିଲୁନୁ ଗଣେଶ। ମୁଁ ସବୁବେଳେ କହୁଛି ଗଣେଶ, ଏଇ ଗଣେଶ କୁଆଡ଼େ ଗଲି? ଏ ଲିଙ୍କନ ଯେତିକି ଦେଇଛି ଲୋକକୁ ସେ ସେଇ ଫଟୋ ଗୁରା ସବୁ କରିକି ଦେଇଛି ଆଉ। କେତେ ଫଟୋ ଥିଲା? ଥ୍ୟାଙ୍କସ୍ ଫର ସବସ୍କ୍ରାଇବିଂ ଆୱାର ଚ୍ୟାନେଲ, ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ ଫର ସପୋର୍ଟିଂ ମି ଟୁ ଡୁ ମୋର ଭିଡ଼ିଓ। ଥ୍ୟାଙ୍କ ୟୁ।